ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଏବେ ନୂଆ ରୂପରେ ସଜେଇ ହୋଇଛି ଭିତରକନିକା। ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଛି ନୂତନ ସଂଗ୍ରହାଳୟ। ଏହି ନୂତନ ସଂଗ୍ରହାଳୟ ବୁଲି ଭିତରକନିକାର ଐତିହ୍ୟ, ବନ୍ୟଜନ୍ତୁ ଓ ପକ୍ଷୀମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିବେ ପର୍ଯ୍ୟଟକ। ଗବେଷକମାନେ ମଧ୍ୟ ଗବେଷଣା କ୍ଷେତ୍ରରେ ଅଧିକ ତଥ୍ୟ ଜାଣିପାରିବେ। ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକ ବେଶ୍ ଉତ୍ସାହିତ। ଏନେଇ ଭିତରକନିକା ସଂଗ୍ରହାଳୟ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଭିତରକନିକା ବନ୍ଦ ରହିବା ପରେ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଖୋଲୁଛି। ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଯଦି ଭିତରକନିକା ଆସୁଛନ୍ତି, ତେବେ ପ୍ରମୁଖ ଆକର୍ଷଣ ଚଳିତ ବର୍ଷ ନୂଆ କରି ଯେଉଁ ସଂଗ୍ରହାଳୟ ନିର୍ମାଣ କରାଯାଇଛି, ସଂଗ୍ରହାଳୟ ପର୍ଯ୍ୟଟକମାନଙ୍କ ପାଇଁ, ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଆମେ ସଂଗ୍ରହାଳୟ ଭିତରକୁ ଯିବା। ଯେଉଁ ସଂଗ୍ରହାଳୟଟି ପ୍ରସ୍ତୁତ କରାଯାଇଛି, ଯେଉଁ ପର୍ଯ୍ୟଟକମାନେ ଆସିବେ, ଭିତରକନିକାର ନୂତନ କରି ଯେଉଁ ସଂଗ୍ରହାଳୟଟି ପ୍ରସ୍ତୁତ କରାଯାଇଛି, ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିବେ, ଏକ ବଡ଼ ଏଲଇଡି ଟିଭି ମାଧ୍ୟମରେ ଭିତରକନିକାର ଇତିହାସ ସମ୍ପୂର୍ଣ୍ଣ ଆରମ୍ଭ କରି, କୁମ୍ଭୀରଠୁ ଆରମ୍ଭ କରି ଭିତରକନିକାର ଯେଉଁ ମ୍ୟାଙ୍ଗ୍ରୋଭ ଜଙ୍ଗଲ ଅଛି, ସେଥିରେ ବିସ୍ତୃତ ଭାବେ ସେଥିରେ ଦେଖିପାରିବେ। ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ଗବେଷକମାନେ ଯେଉଁମାନେ ବି ଆସୁଛନ୍ତି, ବିଭିନ୍ନ ପଶୁ ପକ୍ଷୀର ବୋର୍ଡ ମଧ୍ୟ ଲାଗିଛି, ତାକୁ ମଧ୍ୟ ଦେଖିପାରିବେ। ଏ ଯେଉଁ ଆ ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେଉଁମାନେ ଦେଖିବା ପାଇଁ ପାଇବେ, ଏ ନୂତନ ଭାବେ ପ୍ରସ୍ତୁତ କରାଯାଇଛି। ଏ ହେଉଛି ଏକ ବାଘ ଯନ୍ତା। ବାଘକୁ ଯେଉଁ ଯନ୍ତା ଦ୍ୱାରା ବାଘ ଧରୁଥିଲେ, ରାଜା ରାଜୁଡ଼ା ସମୟରେ ଯେଉଁ ବାଘ ଧରୁଥିଲେ ଭିତରକନିକା ମଧ୍ୟରେ, ତାକୁ ମଧ୍ୟ ଏଠି ମଧ୍ୟ ସ୍ଥାନ ପାଇଛି। ଏବଂ ଅଲିଭ ରିଡଲେ କଇଁଛ ମଧ୍ୟ ସ୍ଥାନ ପାଇଛି। ହରିଣ କୁହନ୍ତୁ, ବାରହା କୁହନ୍ତୁ, ବିଭିନ୍ନ ପ୍ରକାର ଅଣ୍ଡା ଯଦି କହିବା ଆମେ, ସାପର ଅଣ୍ଡାଠୁ ଆରମ୍ଭ କରି କୁମ୍ଭୀର ଏବଂ କଇଁଛ ମାନଙ୍କର ଅଣ୍ଡା ମଧ୍ୟ ଏଠି ସ୍ଥାନ ପାଇଛି। ଗହିରମଥାର ଚିଙ୍ଗୁଡ଼ି ଯଦି କହିବା, ଆଉ କୁମ୍ଭୀର କଥା କହିବା, ସାପ କଥା କହିବା, ସବୁ ଗୁଡ଼ିକ ଏଇ ସଂଗ୍ରହାଳୟ ଭିତରେ ସ୍ଥାନ ପାଇଛି, ପକ୍ଷୀଠୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଲା, ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେ ଚିତ୍ର ଯୋଉଟା କି ଅନ୍ୟ କୋଉଠି ଦେଖିବା ପାଇଁ ମିଳେନି। ସର୍ବାଧିକ ଡଲଫିନ୍ର ଯୋଉ ଚିତ୍ର ଗୁଡ଼ିକ, ଏ ଯୋଉ ସ୍କେଲ ଗୁଡ଼ିକ ଏଠି ଅଛି, ଇଏ ଯୋଉ ଦେଖିବେ, ଆଠ ପ୍ରକାର ଡଲଫିନ୍ ଏଇ ଜାଗାରେ ସ୍ଥାନ ପାଇଛି। ଡଲଫିନ୍ର ଯୋଉ ଇଏ ଗୁଡ଼ିକ ସେଠି ଏହାକୁ ଦେଖିପାରିବେ। ଏବଂ ଗହିରମଥାର ଯୋଉ ସମ୍ପୂର୍ଣ୍ଣ ଗହିରମଥାର ଚିତ୍ର ମଧ୍ୟ ଏଠାରେ ସ୍ଥାନ ପାଇଛି। କିପରି ଅଲିଭ ରିଡଲେ କଇଁଛମାନେ ଗହିରମଥାକୁ ଆସନ୍ତି, କିଭଳି ଅଣ୍ଡା ଦିଅନ୍ତି, ଏହାର ମଧ୍ୟ ଚିତ୍ର ମଧ୍ୟ ସ୍ଥାନ ପାଇଛି। ଆଉ ଯଦି ଦେଖିବା ପାଇଁ ପାଇବେ, ଦେଖନ୍ତୁ, ଭିତରକନିକାର ବାରହା ଯଦି କହିବା, ବାରହାର ମଧ୍ୟ ଏଠି ସ୍କେଲିଟନ୍ ଯଦି ବାରହାର ମଧ୍ୟ ଅଛି ଏବଂ ହରିଣ ଅଛି, ଏ କଇଁଛର ମୁଣ୍ଡ ମଧ୍ୟ ଏଠାରେ ସ୍ଥାନ ପାଇଛି। ପକ୍ଷୀର ଯୋଉ ପକ୍ଷୀ ଅଛି, ପକ୍ଷୀର ସ୍କେଲିଟନ୍ ମଧ୍ୟ ଏଠି ସ୍ଥାନ ପାଇଛି। ତିନି ପ୍ରକାର ଯୋଉ କୁମ୍ଭୀର ଅଛି, ଏ କୁମ୍ଭୀରର ମଧ୍ୟ ଏଠି ସ୍ଥାନ ପାଇଛି। ସମ୍ପୂର୍ଣ୍ଣ ବିବରଣୀ ଯେଉଁମାନେ ଗବେଷକ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯୋଉ ପର୍ଯ୍ୟଟକମାନେ ଅଛନ୍ତି, ଯେ ଅଧିକା ଜାଣିବା ପାଇଁ ଚାହିଁବେ, ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ଏଠାରେ ଲେଖା ଗୁଡ଼ିକ ମଧ୍ୟ ଅଛି। ସେମାନେ ବଉଳା କୁମ୍ଭୀର କଥା କହିପାରିବା, ମଗର ଏବଂ ଘଡ଼ିଆଳ, ତିନୋଟି ପ୍ରଜାତିର କୁମ୍ଭୀର ବିଷୟରେ ଜାଣିବାର ଅଛି। ଆଉ ସବୁଠୁ ଆକର୍ଷଣ ଯଦି କହିବା, ୟା ଭିତରେ ସବୁଠୁ ବଡ଼ ଆକର୍ଷଣ ହେଉଛି ଭିତରକନିକାର ଯେ 19 ଫୁଟ 8 ଇଞ୍ଚର ବଉଳା କୁମ୍ଭୀରର ଯୋଉ ସ୍କେଲିଟନ୍ ଏଠି ସ୍ଥାନ ପାଇଛି। ସର୍ବାଧିକ ସର୍ବାଧିକ ମୃତ ବଉଳା କୁମ୍ଭୀରର ସ୍କେଲିଟନ୍ ଏଠି ସ୍ଥାନ ପାଇଛି। ବଗଗହଣର ଫଟୋଗ୍ରାଫ ସହିତ କିଛି ତାର ଡାଟା ମଧ୍ୟ ବେସ୍ କରାହେଇଛି। ଆଉ ସବୁ ଜୀବଜନ୍ତୁମାନଙ୍କର ମଧ୍ୟ ବେସ୍ କରାହେଇଛି। ଆଉ କୁମ୍ଭୀରମାନଙ୍କର ଅଣ୍ଡା, ସାପମାନଙ୍କର ଅଣ୍ଡା, ଚଢ଼େଇମାନଙ୍କର ଅଣ୍ଡା ଆଉ ଗୋଧିର ଅଣ୍ଡା, ଆଉ ସେମାନଙ୍କର ମଧ୍ୟ ଇଏ ଯେଉଁ ଫଟୋଗ୍ରାଫି ଗୁଡ଼ିକ ସବୁ ଲେଖା ହେଇକି, ସମସ୍ତଙ୍କର ବିବରଣୀ ମଧ୍ୟ, ସେଥିରେ ପକ୍ଷୀମାନଙ୍କର ମଧ୍ୟ କିଛି କିଛି ଫଟୋ ରଖା ହେଇକି, ସେଥିରେ ବିବରଣୀ ମଧ୍ୟ କିଛି ରଖାଯାଇଛି, ଯେଉଁଥିରେ କି ଯେଉଁମାନେ ଗୋଟେ ଷ୍ଟୁଡେଣ୍ଟ ହଉ କିମ୍ବା ଗୋଟେ ରିସର୍ଚ୍ଚର ହଉ କିମ୍ବା କୌଣସି ଗୋଟେ ପରିବେଶବିତ୍ ହଉ, ସେ ଭିତରକୁ ପ୍ରବେଶ କଲେ ସେ ବିମୋହିତ ହେଇଯିବେ। ଆଉ ତା ଭିତରେ ଗୋଟେ ସ୍ଲାଇଡ୍ ଶୋ ରଖା ହେଇଛି ଭିତରକନିକାର। ସେ ଟିକେ ମଧ୍ୟ ସେଠି 15 ମିନିଟ୍ ପାଇଁ ସେ ଭିତରକନିକାର ଆକର୍ଷଣୀୟ ଶୋ ଗୋଟେ କରାହେଇଛି। ସେ ତାକୁ ମଧ୍ୟ ଦେଖିକି ବହୁତ ଆନନ୍ଦ ଅନୁଭବ କରିପାରିବେ। ଯଦି କହିବା, ଗୋଟେ ବାଘ ଯନ୍ତା ଅଛି ଏଠି ସ୍ଥାନ ପାଉଛି। ଭିତରକନିକାରେ କ'ଣ ବାଘ ଏବେ ଅଛନ୍ତି ନା ଏ ଯନ୍ତାଟି କୋଉଠୁ ସଂଗ୍ରହ କରାଯାଇଛି? ଭିତରକନିକାର ବାଘ ପ୍ରଜାତିର ଅଛନ୍ତି। ଗୋଟେ ଫିସିଂ କ୍ୟାଟ୍ ହେଲା, ଲିଓପାର୍ଡ କ୍ୟାଟ୍ ହେଲା, ଜଙ୍ଗଲ କ୍ୟାଟ୍ ହେଲା, ସିଭେଟ୍ କ୍ୟାଟ୍ ହେଲା, ଏଇଗୁଡ଼ା ସବୁ ବର୍ତ୍ତମାନ ଅଛନ୍ତି। କିନ୍ତୁ ପ୍ରଥମେ ଆଗରୁ ମହାବଳ ବାଘ ଏଠି ରହୁନଥିଲେ, ଚିତାବାଘ ରହୁଥିଲେ। ଚିତାବାଘକୁ ମାରିବା ପାଇଁ ସେତେବେଳେ ରଜାଙ୍କ ସମୟରେ ତାଙ୍କର ଯେଉଁ ଗୋରୁ ଗାଈ ରହୁଥିଲେ, ତାଙ୍କର ଯେଉଁ ଲୋକ ବସତି ସ୍ଥାପନ କରୁଥିଲେ, ତାଙ୍କ ନିଜକୁ ରକ୍ଷା କରିବା ପାଇଁ ତାଙ୍କ ଘର ପାଖରେ ଗୋଟେ ଲୁହାର ଜନ୍ତା ଗୋଟେ ତିଆରି କରିଥିଲେ। ଯେଉଁ ଜନ୍ତାଟାକୁ ଆପଣ ଦେଖିଲେ ଜାଣିପାରିବେ, ଗୋଟେ ମୂଷା ଜନ୍ତାର ବଡ଼ଟା, ତା ଭିତରେ ଖାଦ୍ୟ କିଛି ଦେଇକି ତାକୁ ମାଟିରେ, ତାର ଗୋଟେ ଲଙ୍ଗର ଅଛି, ତାକୁ ମାଟିରେ ପୋତିଦେଲେ ବାଘ ଯେତେବେଳେ ଖାଇବ ତାକୁ ଘୋଷାରିକି ଯାଇପାରିବ। କିନ୍ତୁ ସେ ଗୋଟେ ଲୁହାରେ ନିର୍ମିତ। ତାକୁ ଗୋଟେ ଆମର ପୁରୁଣା ପୋଖରୀ ଭିତରେ ସେ ଗୋଟେ ରହିଯାଇଥିଲା। ସେ ପୋଖରୀଟାକୁ ପୁନରୁଦ୍ଧାର କରିବା ସମୟରେ ତାକୁ ଆମେ ପାଇଥିଲୁ। ତାକୁ ସଫା କରିକି ଆମେ ଏଇ ମ୍ୟୁଜିୟମରେ ତାକୁ ମଧ୍ୟ ସ୍ଥାନ ଦେଇଛୁ। ସେ ବହୁତ ଆକର୍ଷଣୀୟ ମଧ୍ୟ ହେଇଛି। ସବୁ ଦୃଷ୍ଟିକୋଣରୁ ନଜର ରଖିକି ଯେ ଭରପୁର ଆନନ୍ଦ ଉଠାଇ ପାରିବେ, ସମୟକ ଜ୍ଞାନ ଆହରଣ କରିପାରିବେ। ଛାତ୍ରଛାତ୍ରୀମାନେ କିଛି ମଧ୍ୟ ତାଙ୍କର ଜୀବଜନ୍ତୁଙ୍କ ମାନଙ୍କ ପାଇଁ ତରଫରୁ କିଛି ଜ୍ଞାନ ଆହରଣ କରିପାରିବେ। ଆଉ ମଧ୍ୟ ଯେଉଁମାନେ ରିସର୍ଚ୍ଚ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ କିଛି ଏଠି ଭଲ ଫଟୋଗ୍ରାଫି ଅଛି ଆଉ ଅସ୍ତିତ୍ୱ ଅଛି, ତା ଉପରେ ନେଇକି ମଧ୍ୟ ବହୁତ ମଜା ଉଠାଇ ପାରିବେ ଆଉ ଆନନ୍ଦ ମଧ୍ୟ ନେଇପାରିବେ। ନିଶ୍ଚିନ୍ତ ଭାବେ ନୂତନ କରି ନିର୍ମାଣ କରାଯାଇଥିବା ସଂଗ୍ରହାଳୟଟି ଭିତରକନିକାରେ ନିଶ୍ଚିନ୍ତ ଭାବେ ପର୍ଯ୍ୟଟକ ହୁଅନ୍ତୁ, ଗବେଷକ ହୁଅନ୍ତୁ, ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଭିତରକନିକା ଭିତରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଏ ସଂଗ୍ରହାଳୟଟି ସମସ୍ତଙ୍କୁ ଭରପୁର ଆନନ୍ଦ ଦେଇପାରିବ ଆଉ ଗବେଷଣାର ଗୋଟେ ମାଧ୍ୟମ ମଧ୍ୟ ସାଜିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।